ମୁଁ ହଉଛି ଗୁଣ୍ଡୁଚି। ମୋ ବାପ ମରିଯାଇଛି 18-19 ବର୍ଷ ବେଳୁ। ମା ବୁଢ଼ୀ ଅଛି। ମୋ ବାପ ଅମଳୁ ଧରନ୍ତୁ ଏଇ ଭିତରେ ଗାଁଟା ଗୋଟେ ଛକ ଅଛି, 2-4ଟା ଗାଁକୁ ରାସ୍ତା ଭଳି ଛକ। ସେଇଠି ଗୋଟେ ଦୋକାନ ଆମର ଥିଲା, ଯୋଉ ଦୋକାନଟା କି ସନ୍ଧ୍ୟା ବେଳେ ଖୋଲାଯିବ, ଭୋରୁ ବନ୍ଦ ହବ। ସେଲ ଅପର୍ଯ୍ୟାପ୍ତ, ଆଶାତୀତ ସେଲ। ସେଟା କି ଦୋକାନ କହିପାରିବେ ଆପଣ? ମଦ ଦୋକାନ। ମଦ। ଚିନ୍ତା କରି କୁହନ୍ତୁ କୋଉ ଦୋକାନ? ଦୋକାନ ଯାତ୍ରାପାଟି। କି ଦୋକାନ? ତାହେଲେ 100ରୁ 100% ନିଶ୍ଚିତ ମଦ। ହେଲା, ଆମେ ବି ଧନ୍ୟବାଦ। ହେଇ ମଦ 18-19 ବର୍ଷ ବେଳୁ ବାପ ମରିଗଲା। ସେ ଦୋକାନଟାରେ ବହୁତ ରୋଜଗାର, ତେଣୁ ଆଉ ପଢ଼ାପଢ଼ି କରିବି କଣ? ମୋର ସେ ଦୋକାନ ସମ୍ଭାଳିବି ନା। ଆଉ ଛୋଟିଆ ଗାଁଟେ, କିଛି ବାଟ ଗଲେ ଯାଇକି ଦୋକାନ। ଗାଁ ମୁଣ୍ଡରେ ନିରୋଳାରେ ଗୋଟେ ପୋଖରୀ ଅଛି, ସେଇ ପାଖରେ ଗୋଟେ ଘର ଅଛି। ସେଇ ବାଟ ଦେଇ ରାସ୍ତା। ମୁଁ ସବୁଦିନ ସନ୍ଧ୍ୟାରେ ସେ ରାସ୍ତାରେ ଯାଏ। କିଛି ଦିନ ଗଲା ଭିତରେ ଗୋଟେ ଝିଅଟେ ସେଠି ଦେଖା ହେଲା। ମାନେ ଇଚ୍ଛା ନଥିଲେ ବି ମୁଁ ଯାଉଛି, ସିଏ ଆସୁଛି, ଚାହିଁବାଟା ନିଧାର୍ଯ୍ୟ। ଚାରି ଆଖି ମିଶିଗଲା। ସିଏ ତା ଜାଗାକୁ ଚାଲିଗଲା, ମୁଁ ମୋ ଜାଗାକୁ ଚାଲିଗଲି। କିନ୍ତୁ ସେ ଝିଅ ସବୁଦିନେ ମୁଁ ଯିବା ବାଟରେ ଆସିଲା ଗଲା, ଆସିଲା ଗଲା। ଖାଲି ଆସିଲା ଗଲା ନୁହଁ, ୟା ଭିତରେ କଣେଇ କଣେଇକି ବି ଚାହିଁଲା। ମୁଁ ମନେ ମନେ ଭାବିଲି, ଇଏ ଏମିତି ଚାହୁଁଛି କାହିଁକି? କିଛି 2-4 ଦିନ ପରେ ପୁଣି ଆଖି ମାରିଲା। ଇଏ ଆଖି ମାରିଲେ, ତା କିଛି ଦିନ ପରେ ହସିଲା। ମୁଁ କି ହସ ମାରିଲା, ହସିଲାନି କାହିଁକି? 2-4 ଦିନ ଏଇଭଳି ଗଲା। କଣ ଚାହୁଁଛି, ଆଖି ମାରୁଛି, ହସୁଛି, କିଛି କହୁନାହିଁ କଣ? ତା 2-4 ଦିନ ପରେ ମୁଁ ଭାବିଲି, ମୁଁ ମୋ ତରଫରୁ କିଛି କହେ, ସେ କାଳେ କିଛି କହିବ। ମୁଁ କହିଲି, ତୋ ନାଁ କଣ? ସେ ସେଠୁ କହିଲା, ମୋ ନାଁ ହଉଛି ମୂଷା। ତୋ ନାଁ ମୂଷା? ମୋ ନାଁ ତୁ ଜାଣିଛୁ? ମୋ ନାଁ ହଉଛି ପରା ଗୁଣ୍ଡୁଚି। ମୁଁ ଗୁଣ୍ଡୁଚି କି ତୁ ମୂଷା? ଆଚ୍ଛା, ତୁମ ଘର କୋଉଠି? ନା ଏଇଠି। ଏଇଠି ଘର? ତୋ ବାପା, ମା, ଭାଇ? ନା ମୋ ମା ବୁଢ଼ୀ ଅଛି, ଆଉ କେହି ନାହାନ୍ତି। ମୁଁ ଗୁଣ୍ଡୁଚି, ମୋର ମା ଅଛି, ଆଉ କେହି ନାହାନ୍ତି। ତୁ ମୂଷା, ତୋର ମା ଅଛି, ଆଉ କେହି ନାହାନ୍ତି। ଆମ 2 ଜଣଙ୍କୁ ଏମିତି ଭାବରେ କାହିଁକି ଜନ୍ମ ଦେଇଛି?